ଶୁଭ ସକାଳ ପିଲାମାନେ। ପିଲାମାନେ, ଆମେ ପୂର୍ବରୁ ବହୁତ ଯୁକ୍ତାକ୍ଷର ବିଷୟରେ ଜାଣି ସାରିଲେଣି। ତାହେଲେ ଆଜି ଆମେ ଆଉ ଦୁଇଟି ନୂଆ ଯୁକ୍ତାକ୍ଷର ବିଷୟରେ ଜାଣିବା। ତାହେଲେ ତା ପୂର୍ବରୁ ମୁଁ ତୁମମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯୁକ୍ତାକ୍ଷର କାହାକୁ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳନରେ ଯୁକ୍ତାକ୍ଷର ହୋଇଥାଏ। ଏହାକୁ ମଧ୍ୟ ଯୁକ୍ତ ବର୍ଣ୍ଣ କୁହାଯାଏ। ତାହେଲେ ଏଠାରେ ଗୋଟିଏ ଯୁକ୍ତାକ୍ଷର ଲେଖାଯାଇଛି, ତୁମେମାନେ ଦେଖ। ଦନ୍ତେଶ ହଳନ୍ତ ଯୁକ୍ତ ତ ସମାନ ସ୍ତ। ମୁଁ ଆଉ ଥରେ କହୁଛି, ଦନ୍ତେଶ ହଳନ୍ତ ଯୁକ୍ତ ତ ସମାନ ସ୍ତ। ତାହେଲେ ଆମେ କେମିତି କହିବା? ଆମେ ସ୍ତ ବୋଲି କହିବା। ସେହିଭଳି ଆଉ ଗୋଟିଏ ଯୁକ୍ତାକ୍ଷର ହେଉଛି ଦନ୍ତେଶ ହଳନ୍ତ ଯୁକ୍ତ ଥ ସମାନ ସ୍ଥ। ଦନ୍ତେଶ ହଳନ୍ତ ଯୁକ୍ତ ଥ ସମାନ ସ୍ଥ। ତାହେଲେ ଆମେ ଏହାକୁ ସ୍ଥ ବୋଲି କହିବା। ତାହେଲେ ଆଜି ଆମେ ଦୁଇଟି ଯୁକ୍ତାକ୍ଷର ବିଷୟରେ ଜାଣିଲେ, ସ୍ତ ଏବଂ ସ୍ଥ। ତାହେଲେ ସ୍ତ ଏବଂ ସ୍ଥରେ ବ୍ୟବହୃତ ହୋଇଥିବା କେତୋଟି ଶବ୍ଦ ବିଷୟରେ ଜାଣିବା। ତାହେଲେ ଏଠାରେ ଗୋଟିଏ ଶବ୍ଦ ଦେଇଛି, ହ ସ୍ତ ଦୀର୍ଘଇକାର ସ୍ଥି, ହସ୍ତି। ତାହେଲେ ତୁମେମାନେ ଚିତ୍ରରୁ ଜାଣିପାରୁଥିବ, ହସ୍ତି ଶବ୍ଦର ଅର୍ଥ ହେଉଛି ହାତୀ। ସେହିଭଳି ଆଉ ଗୋଟିଏ ଶବ୍ଦ ହେଉଛି ପ ହର୍ଷଉକାର ପୁ ସ୍ତ କ, ପୁସ୍ତକ। ତାହେଲେ ତୁମେ ଛବିରୁ ଜାଣିପାରୁଥିବ, ପୁସ୍ତକ ଶବ୍ଦର ଅର୍ଥ ହେଉଛି ବହି। ତୁମମାନଙ୍କ ପାଖରେ ମଧ୍ୟ ବହୁତ ଗୁଡ଼ାଏ ବହି ଅଛି। ସେହିଭଳି ଆଉ ଗୋଟିଏ ଶବ୍ଦ ହେଉଛି ବ ସ୍ତ ଆକାର ସ୍ତା, ବସ୍ତା। ତାହେଲେ ପିଲାମାନେ, ବସ୍ତା ଶବ୍ଦର ଅର୍ଥ ହେଉଛି ଯେଉଁ ଅଖାରେ ବଡ଼ ବଡ଼ ଥଳି ତିଆରି କରାଯାଇଥାଏ, ସେଥିରେ ଆମ ଘରକୁ ବିଭିନ୍ନ ପ୍ରକାର ଜିନିଷ ଆସିଥାଏ। ତାହେଲେ ତାପରେ ଆଉ ଗୋଟିଏ ଶବ୍ଦ ହେଉଛି ସ୍ତ ବ, ସ୍ତବ। ତାହେଲେ ପିଲାମାନେ, ସ୍ତବ ଅର୍ଥ ହେଉଛି ଆମେ ଭଗବାନଙ୍କର ଯେଉଁ ଗୁଣ ବର୍ଣ୍ଣନା କରିଥାଉ ବା ଆମେ ଭଗବାନଙ୍କୁ ଯେଉଁ ସ୍ତୁତି କରିଥାଉ, ତାହାକୁ ସ୍ତବ ବୋଲି କୁହାଯାଏ। ତାହେଲେ ତୁମେମାନେ ପ୍ରତିଦିନ ସକାଳୁ ଆମର ଯେଉଁ ପ୍ରାର୍ଥନା ସଭା ହେଉଛି ବିଦ୍ୟାଳୟରେ, ସେଠାରେ ଆସି କ'ଣ କରୁଛ ନା ହାତ ଯୋଡ଼ି ଭଗବାନଙ୍କୁ ସ୍ତବ କରୁଛ ଏବଂ ତାହାକୁ ମଧ୍ୟ ସ୍ତୁତି କରୁଛ ବୋଲି କୁହାଯାଇଥାଏ। ସେହିଭଳି ଆଉ ଗୋଟିଏ ଶବ୍ଦ ହେଉଛି ଦନ୍ତେଶ ବ ଫଳା ସ୍ୱ ସ୍ତ ହର୍ଷେଇକାର ସ୍ତି କ, ସ୍ୱସ୍ତିକ। ତାହେଲେ ପିଲାମାନେ, ସ୍ୱସ୍ତିକ ହେଉଛି ଗୋଟିଏ ଶୁଭ ଚିହ୍ନ, ଯାହାକି ଆମେ ଭଗବାନଙ୍କ ପାଖରେ ତାହା ଆଙ୍କିଥାଉ। ସେହିଭଳି ଆଉ ଗୋଟିଏ ଶବ୍ଦ ହେଉଛି ଅ ସ୍ଥ ହର୍ଷେଇକାର ସ୍ଥି, ଅସ୍ଥି। ତାହେଲେ ପିଲାମାନେ, ଅସ୍ଥିର ଚିତ୍ର ଦେଖିପାରୁଛ। ଅସ୍ଥି ଅର୍ଥ ହେଉଛି କଙ୍କାଳ, ଯେଉଁଟିକି ଆମ ଶରୀରର ମଧ୍ୟରେ ଅଛି। ତାପରେ ଆଉ ଗୋଟିଏ ଶବ୍ଦ ହେଉଛି ସ୍ଥ ଆକାର ସ୍ଥାନ, ସ୍ଥାନ। ତାହେଲେ ପିଲାମାନେ, ଛବିରୁ ଦେଖିପାରୁଥିବ, ସ୍ଥାନ ଅର୍ଥ ହେଉଛି ଜାଗା ବା ସ୍ଥଳ ଭାଗକୁ କୁହାଯାଇଥାଏ। ଆମେ ଯେଉଁଠି ଖେଳୁଛେ, ଆମେ ଯେଉଁଠି ଘର କରିଛେ, ତ ଆମେ ସ୍ଥଳ ଭାଗରେ ଚଲାବୁଲା ବି କରିଥାଉ। ତାହେଲେ ତୁମେମାନେ ବୁଝିପାରିଲ।